ଆମେ କାହିଁକି ପ୍ରଭୁଙ୍କ ପ୍ରତି ଉତ୍ସର୍ଗୀକୃତ ରହିବା ଉଚିତ। ଭଗବାନ ଆଜି ସ୍ନେହପୂର୍ଣ୍ଣ ଭାବରେ ଏବଂ ମଧୁର ଭାବରେ ଆମକୁ ମନେ ପକାଇଛନ୍ତି, ଯଦି ସ୍ୱାର୍ଥ ପାଇଁ ଭଗବାନଙ୍କ ନିକଟରେ ଉତ୍ସର୍ଗୀକୃତ ହୁଅ, ତେବେ ତୁମେ ପ୍ରଭୁଙ୍କୁ ଉପାସନା କରୁଥିବା ନାମ କିମ୍ବା ରୂପ ଯାହା ବି ହେଉ, ସେ ଉତ୍ତର ଦେବ। ସେ ସବୁ କିଛି ପ୍ରଦାନକାରୀ, ଯିଏ ପ୍ରତ୍ୟେକ ଇଚ୍ଛା ପୂରଣ କରନ୍ତି। ଭକ୍ତ ଜଣକ ଦୁଃଖରେ ଅଛନ୍ତି କିମ୍ବା କିଛି ବସ୍ତୁ ପାଇଁ ଇଚ୍ଛା କରନ୍ତି କିନ୍ତୁ ଅନ୍ୱେଷଣ କରନ୍ତି, କିମ୍ବା ଜ୍ଞାନୀ ପ୍ରଜ୍ଞାବାନ ଭଗବାନ ଜଣକ ଭକ୍ତି ପରିମାପ ଅନୁଯାୟୀ ପ୍ରତିକ୍ରିୟା କରନ୍ତି। ଈଶ୍ୱରୀୟଙ୍କ ମୂର୍ତ୍ତି, ମନ୍ତ୍ର, ରୂପ, ଗୁଣ ଈଶ୍ୱରଙ୍କୁ ହୃଦୟଙ୍ଗମ କରିବା ପାଇଁ ପ୍ରେମ ହେଉଛି ସବୁଠାରୁ ସହଜ ପଥ। ଯେପରି ତୁମେ କେବଳ ଚନ୍ଦ୍ରର ଆଲୋକ ସହିତ ଚନ୍ଦ୍ରକୁ ଦେଖିପାରିବ, ଭଗବାନ ଯିଏ ପ୍ରେମର ପ୍ରତୀକ, ପ୍ରେମ ମାଧ୍ୟମରେ ପହଞ୍ଚି ପାରିବ। ପ୍ରେମକୁ ତୁମ ଜୀବନର ନିଶ୍ୱାସ ଭାବରେ ଗ୍ରହଣ କର। ସୃଜନ ପ୍ରତିକ୍ରିୟାରେ ପ୍ରେମ ପ୍ରଥମ ଗୁଣ ଥିଲା। ଅନ୍ୟ ସମସ୍ତ ଗୁଣ ଏହା ପରେ ଆସିଲା। ତେଣୁ ତୁମର ହୃଦୟକୁ ପ୍ରେମରେ ପରିପୂର୍ଣ୍ଣ କର ଏବଂ ଏହା ଉପରେ ତୁମର ଜୀବନକୁ ଆଧାର କର। ପ୍ରେମ ହେଉଛି ପ୍ରେମର ବୀଜ। ଏହାର ମଧ୍ୟ ଶାଖା, ଫୁଲ ଏବଂ ଫଳ ରହିଛି। ଫଳଗୁଡ଼ିକୁ ଉପଭୋଗ କରିବାକୁ ଜଣକୁ ନିଶ୍ଚୟ ପ୍ରେମ ଅଭ୍ୟାସ କରିବାକୁ ହେବ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।